ନମସ୍କାର। ଏବେ ଗୋଟିଏ ବିଷୟ ବହୁ ଚର୍ଚ୍ଚାରେ ସୋସିଆଲ ମିଡ଼ିଆରେ, ବିଭିନ୍ନ ଟିଭି ମାଧ୍ୟମରେ ଶୁଣାଯାଉଛି ଯେ ଘରୋଇ ସ୍କୁଲର ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ଠିକ୍ ପଢ଼ାଯାଇ ନାହିଁ ବୋଲି ସେମାନେ ଏଇ କୋରୋନା ସ୍ଥିତିରେ ଆଦୌ ସ୍କୁଲ ଫି ଦେବେ ନାହିଁ ବା ସ୍କୁଲ ଫି ଛାଡ଼ କରିବା ପାଇଁ ସରକାରଙ୍କ ନିକଟରେ ଏବଂ କୋର୍ଟ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଥିବା ବିଦ୍ୟାଳୟ ଗୁଡ଼ିକରେ କେତେ ଫିଜ୍ ନିଆଯାଉଛି ସେ ସମ୍ବନ୍ଧରେ ମଧ୍ୟ ଜାଣିବା ଦରକାର। ମୂଳ କଥା ହେଉଛି, ପ୍ରଥମ କଥା ଯେ ଆଜି ଓଡ଼ିଶାରେ ସରକାରଙ୍କ ଦ୍ୱାରା ଘୋଷିତ ଅନେକ 7,000 8,000 ସ୍କୁଲ ବନ୍ଦ ହେବାକୁ ଯାଉଥିଲା ବେଳେ ଘରୋଇ ସ୍କୁଲ ଗୁଡ଼ିକ କିପରି ଭାବରେ ଚାଲୁଛି, ଘରୋଇ ସ୍କୁଲ ଖୋଲୁଛି କାହିଁକି, ଅଧିକରୁ ଅଧିକ ଘରୋଇ ସ୍କୁଲ ହେଉଛି କାହିଁକି, ଏ ସମ୍ବନ୍ଧରେ ଅଭିଭାବକମାନେ ଜାଣିବା ଦରକାର। ଆଉ ଯେଉଁ ଅଭିଭାବକମାନେ ଆଜି କହୁଛନ୍ତି ଯେ ପରୀକ୍ଷା ଫିସ୍ ବା ସ୍କୁଲ ଫି ଦେବେ ନାହିଁ, ବନ୍ଦ କରିବେ, ତ ସେମାନେ ମଧ୍ୟ ବିଭିନ୍ନ ସ୍ତରରେ ଗଣମାଧ୍ୟମରେ, ଟିଭିରେ ଇତ୍ୟାଦିରେ ସେମାନେ ଯେଉଁ ବିଷୟ ଉଠାଉଛନ୍ତି, ତାହେଲେ ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ଚାଲୁଛି ସେଗୁଡ଼ିକ କାହା ପଇସାରେ ଚାଲୁଛି? ସରକାରୀ ରାଜକୋଷରୁ ସରକାରୀ ଶିକ୍ଷକମାନଙ୍କୁ, ଯେଉଁମାନେ ଉଚ୍ଚ ଶିକ୍ଷିତ, ଅଧିକ ପ୍ରଶିକ୍ଷଣ ପ୍ରାପ୍ତ, ସେମାନଙ୍କୁ ଦରମାରେ ତ ଅବହେଳା କରାଯାଉନି। ଏ ଦରମା ଆସୁଛି କେଉଁଠୁ? ସରକାରୀ ରାଜକୋଷରୁ। ସରକାରୀ ରାଜକୋଷରୁ ଦିଆଯାଉଥିବା ଦରମା ଯେଉଁ ଦିଆହେଉଛି ସେଥିରେ ଲୋକମାନଙ୍କ ଟିକସ ପଇସାରୁ ହିଁ ଆସୁଛି, ସାଧାରଣ ଜନତାଙ୍କ ପଇସା। ତ ସେମାନଙ୍କୁ ଉଚିତ ଶିକ୍ଷାଦାନ, ସରକାରୀ ସ୍କୁଲର ପିଲାମାନଙ୍କୁ ଉଚିତ ଶିକ୍ଷାଦାନ ଦିଆଯାଉଛି କି? ଯଦି ନ ଦିଆଯାଉଛି, ସେମାନଙ୍କର ଦରମାରେ କମ୍ ହେଉଛି କି? ତ ଘରୋଇ ସ୍କୁଲରେ ପଢ଼ଉଥିବା ଅଭିଭାବକମାନେ ଯଦି ସେମାନେ ପଇସା ନ ଦେବେ, ତାହେଲେ ଏଇ ଯେଉଁ ଜାଗାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଘରୋଇ ବିଦ୍ୟାଳୟରେ ଅଛନ୍ତି, ସେମାନେ ସେମାନଙ୍କର ପ୍ରାପ୍ୟ ପାଇବେ ନା ନାହିଁ, ନା ସେମାନେ ଖାଦ୍ୟ ଖାଇବେ ନା ନାହିଁ, ଏ ବିଷୟ ମଧ୍ୟ ପ୍ରଶ୍ନ ଆସିବା ଦରକାର। ଆଚ୍ଛା, ଏତେ ଗୁଡ଼ିଏ ସରକାରୀ ସ୍କୁଲ ବନ୍ଦ ହେଉଥିଲା ବେଳେ ଘରୋଇ ବିଦ୍ୟାଳୟମାନଙ୍କୁ ତୁମେମାନେ ପିଲାମାନଙ୍କୁ ଛାଡ଼ୁଛ କାହିଁକି? ଅଭିଭାବକମାନେ ଯଦି ଆଜି ଘରୋଇ ସ୍କୁଲର ବିବାଦ ଉଠନ୍ତା ନାହିଁ ଆଦୌ। ଆଜି ଗାଁ ଗାଁରେ ସରକାରୀ ସ୍କୁଲ ଖୋଲା ଅଛି, କିନ୍ତୁ ସେ ସ୍କୁଲ ବନ୍ଦ ହେବାକୁ ଯାଉଛି। ତୁମେମାନଙ୍କର ଯଦି ଅଭାବ ଅଛି ବା ଯେଉଁଠି ଆମେ ବିନା ମୂଲ୍ୟରେ ଶିକ୍ଷା ଦେଇପାରିବା, ଆଦୌ ପଇସା ନ ଦେଇକି ମଧ୍ୟ, କୌଣସି ପଇସା ପେମେଣ୍ଟ ନ କରି ମଧ୍ୟ ପୋଷାକ ପତ୍ର ମିଳୁଛି, ମଧ୍ୟାହ୍ନ ଭୋଜନ ମିଳୁଛି, ସବୁକିଛି ସୁବିଧା ଅଛି, ସରକାରୀ ସ୍କୁଲମାନଙ୍କରେ ପଢ଼ାନ୍ତୁ ଆପଣ ଆପଣଙ୍କର ପିଲାମାନଙ୍କୁ। ଆଉ ଏ ବିବାଦ ଉଠାନ୍ତୁ ନାହିଁ, ଏ ବିବାଦର କିଛି ଅର୍ଥ ନାହିଁ। ବହୁତ କମ୍ ପଇସାରେ ଯେଉଁ ପିଲାମାନଙ୍କୁ ଘରୋଇ ବିଦ୍ୟାଳୟମାନେ ଗ୍ରାମାଞ୍ଚଳରେ କମ୍ ପଇସାରେ ପିଲାମାନଙ୍କୁ ଯଥେଷ୍ଟ ତତ୍ତ୍ୱ ନେଉଥିବା ଯୋଗୁଁ, ପିଲାମାନଙ୍କର ପୁରା ବ୍ୟକ୍ତିଗତ ତତ୍ତ୍ୱ ଯତ୍ନ ନେଉଥିବା ଯୋଗୁଁ ଆଜି ଘରୋଇ ସ୍କୁଲ ବଢ଼ୁଛି। ତେଣୁ ଆପଣମାନେ ଯେଉଁ ପ୍ରକାର ଚିନ୍ତା କରୁଛନ୍ତି ଆଉ ଯେଉଁ ପ୍ରକାର ଆଲୋଚନା କରୁଛନ୍ତି, ସରକାର ଏହା ମଧ୍ୟରେ କ'ଣ କହିଛନ୍ତି ଯେ ଆମର କଣ୍ଟ୍ରୋଲ ନାହିଁ ଏବଂ ଏ ବିବାଦଟା ଅଧିକ ନେଉଛି। ଜନୈକ ଅଭିଭାବକ ମହାସଂଘର ଯେଉଁ ବକ୍ତା, ତାଙ୍କର ନେତୃତ୍ୱ ନେଉଥିବା ବ୍ୟକ୍ତି କହିଲେ ଯେ ଆମେ ଏହାର ବହୁତ ଉପର ସ୍ତରକୁ ଯିବ। କେଉଁ ସ୍ତରକୁ ନେଲେ କ'ଣ ମିଳିବ ତା ଦେହରୁ? ଆପଣ ସେଇ ସ୍ତରକୁ ନିଅନ୍ତୁ, ସବୁ ଅଭିଭାବକମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସେମାନେ କହନ୍ତୁ ଆମେ ଆମର ପିଲାମାନଙ୍କୁ ଆମ ବିଦ୍ୟାଳୟରୁ ସବୁ ନେଇଯିବୁ। ଏକା ସ୍ତରରେ ନେଇଗଲେ ସବୁ ବିଦ୍ୟାଳୟ ହଠାତ୍ ପ୍ରାଇଭେଟ୍ ସ୍କୁଲ, ଘରୋଇ ସ୍କୁଲ ବନ୍ଦ ହେଇଯିବ ଏବଂ ଯେଉଁ ସରକାରୀ ସ୍କୁଲ ଅଛି, ଯେଉଁଗୁଡ଼ିକ ବନ୍ଦ ହେବାକୁ ଯାଉଛି, ସେଗୁଡ଼ିକ ଖୋଲିବ। ଏହା ହେଉଛି ଏକମାତ୍ର ଉପାୟ। ନଚେତ୍ ଆପଣମାନେ ଆପଣମାନଙ୍କର ଯେତିକି ଫି, ସ୍କୁଲ ଫି ଦେବା କଥା, ତା ନିଶ୍ଚିତ ଭାବରେ ଭଦ୍ରବ୍ୟକ୍ତି ଭାବରେ ଆଣିକି ସ୍କୁଲମାନଙ୍କରେ ଡିପୋଜିଟ୍ କରନ୍ତୁ। ନଚେତ୍ ଆପଣମାନେ କୌଣସି ବାଟରେ ଯାହା ବି କରିବେ, ଗୋଟେ ବିରାଟ ସମାଜ, ଯେଉଁ ଶିକ୍ଷକ ସମାଜ ଯେଉଁ ଘରୋଇ ସ୍କୁଲମାନଙ୍କରେ ପଢ଼ଉଛନ୍ତି ପିଲାମାନଙ୍କୁ, ସେମାନଙ୍କର ଅଭିଶାପ ଆପଣମାନଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଏ ବିଷୟକୁ ଭଲ ଭାବରେ ଆପଣମାନେ ହୃଦୟଙ୍ଗମ କରନ୍ତୁ। ମୁଁ ଆପଣମାନଙ୍କର ବିଷୟକୁ ବାରମ୍ବାର ଦେଖିବା ପରେ ଆଜି ସ୍ୱତଃ ମୁଁ ଏ ବିଷୟ କହିବା ପାଇଁ ମନ ସ୍ଥିର କଲି ଯେ ମୁଁ ବ୍ୟକ୍ତିଗତ ଭାବରେ ବହୁଦିନ ସାମାଜିକ କାମ କରିସାରିଲା ପରେ ଆଜି ଦୀର୍ଘ 5 ବର୍ଷ ଧରି ଏକ ଘରୋଇ ସ୍କୁଲରେ ଶିକ୍ଷାଦାନ କରୁଛି ଏବଂ ଏହାର ପ୍ରତ୍ୟେକ ମୂଳ ସହିତ ମୁଁ ଜଡ଼ିତ ଅଛି। କିଭଳି ଭାବରେ ଅର୍ଥ ଆସୁଛି, କିଭଳି ଭାବରେ ଗୁରୁଜୀ ଗୁରୁମା ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଦରମା ବା ଦକ୍ଷିଣା ବୋଲି କୁହାହେଉଛି, ଦରମା ତ କୁହାହେବନି, ମାନଧନ ବି କୁହାଯାଇପାରିବନି, ଏତେ ନିମ୍ନମାନର ଅର୍ଥ ଦିଆଯାଉଛି, ତାପରେ ବି ସେମାନେ ପୂର୍ଣ୍ଣ ସମୟ ଦେଇକି କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କର ଅର୍ଥ ସମ୍ବନ୍ଧରେ ଆପଣମାନେ ଏଇ ଯେଉଁ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଯେଉଁ ପ୍ରଚାର ଆସୁଛି, ଏହାଦ୍ୱାରା ଗ୍ରାମାଞ୍ଚଳର ଅଭିଭାବକମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ତେଣୁ ଆପଣମାନେ ଚାହିଁଲେ ଘରୋଇ ସ୍କୁଲ ବନ୍ଦ ହେଇଯାଇପାରିବ। ତେଣୁ ଆପଣମାନେ ଯେଉଁମାନେ ଦେବାକୁ ଅକ୍ଷମ ଅଛନ୍ତି ବା ଏଇ କରୋନା ଯେଉଁମାନଙ୍କର ଆର୍ଥିକ ସ୍ଥିତି ବିଗାଡ଼ି ଦେଇଛି, ସମସ୍ତଙ୍କର ଆର୍ଥିକ ସ୍ଥିତି ବିଗାଡ଼ିଛି। ମଧ୍ୟମ କରୋନା ଏକ କ'ଣ ସେ କଥା ଭଗବାନ ଜାଣନ୍ତି, ଆମେ ତ ଛୋଟ ଲୋକ ସେ ବିଷୟରେ କହିପାରିବୁନି। କିନ୍ତୁ କରୋନାକୁ ନେଇକି ଦେଶର କ'ଣ ସବୁ ମଧ୍ୟମ ବର୍ଗ, ନିମ୍ନ ଆୟ ବର୍ଗର ଲୋକମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଏଭଳି ସ୍ଥିତିରେ ସମସ୍ତଙ୍କୁ ଅନୁରୋଧ, ସେମାନେ ଘରୋଇ ସ୍କୁଲରେ ଶିକ୍ଷାଦାନ କରାନ୍ତୁ। ଘରୋଇ ସ୍କୁଲରେ ପିଲାମାନଙ୍କୁ, ଘରୋଇ ସ୍କୁଲରୁ ପିଲାମାନଙ୍କୁ ନେଇଯାଇ ସରକାରୀ ସ୍କୁଲରେ ନେଇ ସିଧା ଆଡ଼ମିସନ୍ କରାନ୍ତୁ, ଯାହାଫଳରେ କି ଆଉ କୌଣସି ଅସୁବିଧା ହେବନି, ଘରୋଇ ସ୍କୁଲ ଆପେ ଆପେ ବନ୍ଦ ହେଇଯିବେ। ତେଣୁ ଏହା ଛଡ଼ା ଦ୍ୱିତୀୟ ଉପାୟ ନାହିଁ, ନଚେତ୍ ଆପଣମାନଙ୍କୁ ପଇସା ଦେବାକୁ ପଡ଼ିବ। ଏହାକୁ ବାରମ୍ବାର ଆଲୋଚନା କରି ଆପଣ କେତେ ସ୍ତରକୁ ଯିବେ, କେଉଁ ସ୍ତରକୁ? ଆପଣ ଟ୍ରେଡ୍ ୟୁନିୟନ୍ ନେତା ଭଳି କଥା କହୁଛନ୍ତି ଯେ ଆମେ ରାଜ ଚକା ଜାମ୍ କରିଦେବୁ। ଆଦୌ ଚକା ଜାମ୍ ଫାମ୍ କିଛି କରନ୍ତୁ କରିବାର ଆବଶ୍ୟକ ପଡ଼ିବନି। ଆପଣମାନେ ଆପଣଙ୍କର ଅଭିଭାବକମାନଙ୍କୁ ସମସ୍ତଙ୍କୁ ଯୋଗାଯୋଗ କରିକି ଏ କାର୍ଯ୍ୟ କରିପାରିବେ ଏବଂ ନିଜ ନିଜର ପିଲାମାନଙ୍କୁ ନେଇକି ସରକାରୀ ସ୍କୁଲରେ ପହଞ୍ଚେଇ ଦେଲେ ସରକାରୀ ସ୍କୁଲର ଯେଉଁ ବନ୍ଦ ହେଉଛି ତାହା ମଧ୍ୟ ବନ୍ଦ ହେବନି, ଘରୋଇ ସ୍କୁଲ ଗୁଡ଼ିକ ଆପେ ଆପେ ବନ୍ଦ ହେଇଯିବ।